ଏଠୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଏ ଛତର ଖାଇ ଏ ଭାଡ଼ୁଆଙ୍କୁ ଆଉ ପବ୍ଲିସିଟି ନ କରି ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କଷ୍ଟ କରୁଛନ୍ତି, ଆପଣ ସିଦ୍ଧାନ୍ତ ମହାପାତ୍ର ପାଖକୁ ଯାଉନାହାନ୍ତି, ମନୋଜ ମିଶ୍ର ପାଖକୁ ଯାଆନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି ପାଖକୁ ଯାଆନ୍ତୁ, ଅନୁଭବ ମହାନ୍ତି ପାଖକୁ ଯାଆନ୍ତୁ, ନା ସେଠିକି ଆପଣମାନେ ଯିବେନି, ଆପଣମାନେ ଖାଲି ଏ ଛତ୍ରଖାଇମାନଙ୍କ ପାଖକୁ ଯିବେ, ତାଙ୍କ କଥା ଆଣିକି ପବ୍ଲିସିଟି କରିବେ, ତେଣୁ ଏଗୁଡ଼ା ବନ୍ଦ କରନ୍ତୁ। ପ୍ରଥମତଃ ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ବାଇଟ୍ ନେଉଛନ୍ତି, କିନ୍ତୁ ନିଶା ମରଣା କିଏ, ସିଏ କିଏ ଆପଣ କହିପାରିବେ କି, ସିଏ କିଏ? ମୁଁ ତ କାହିଁ ତାକୁ, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 10 ବର୍ଷ କାମ କଲିଣି, ମୁଁ କାହିଁ ତାଙ୍କୁ ତ ଜାଣିନି, ସିଏ କିଏ? ସିଏ କହୁଛନ୍ତି, ନିଜକୁ କହୁଛନ୍ତି ଯେ ମୁଁ ଗୋଟେ ଜଣେ ଆକ୍ଟ୍ରେସ୍, ଆଲବମ୍ କୁଇନ୍। ଆଲବମ୍ କୁଇନ୍? ସେ ଯଦି ଆଲବମ୍ କୁଇନ୍ ତାହେଲେ ଦୀପା ସାହୁ କୁଆଡ଼େ ଯିବେ, ଲିପି କୁଆଡ଼େ ଯିବେ, ଆମର ଦେବଯାନୀ କୁଆଡ଼େ ଯିବେ, ଏମାନେ ସବୁ ଆଲବମ୍ କୁଇନ୍ ଯେଉଁମାନେ, ସିଏ କୁଆଡ଼େ ଯିବେ? ଏଇଟା ଅଯଥା ପ୍ରଶ୍ନ ଆଜ୍ଞା। ଆପଣ ମିଡ଼ିଆ ଭାଇମାନେ ଖାଲି ଗୋଟେ ମାନେ କହିବା କଥା ନୁହଁ, ମୁଁ ମାନେ ଗୋଟେ ଅର୍ଡ଼ିନାରୀ ଲୋକକୁ ଖାଲି ଏଇଟା ପବ୍ଲିସିଟି କରିବା କଥା ମାନେ ଇଣ୍ଡଷ୍ଟ୍ରିକୁ ଆଣିକି। ମୁଁ ନା ଆଗରୁ ତାଙ୍କୁ କେବେ ଦେଖିଛି, ନା ଆଜି ଦେଖିଛି, ନା ମୁଁ ତାଙ୍କ ନାଁ ପ୍ରଥମେ ଆପଣଙ୍କଠୁ ଶୁଣୁଛି, କିଏ ସିଏ? ତାକୁ ନେଇ ମୁଁ କହିବି, ଯିଏ ଆଜ୍ଞା ଏତେଟା ଅଙ୍ଗ ପ୍ରଦର୍ଶନ କରିବାକୁ କହୁଛନ୍ତି ତାଙ୍କୁ ପଠେଇଦିଅ, ସୋନାଗାଛି କଲିକତା ପଠେଇଦିଅ, ସେ ସେଠି ଅଙ୍ଗ ପ୍ରଦର୍ଶନ କରିବେ। ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିଟା ନୁହଁ ଯେ ଖାଲି ଅଙ୍ଗ ପ୍ରଦର୍ଶନ କରିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜ୍ଞା, ଯେଉଁମାନେ ତିଆରି କରିଥିଲେ କି ଯେଉଁମାନେ କଷ୍ଟ କରିକି ଏ ଇଣ୍ଡଷ୍ଟ୍ରିକୁ ଆଜି ଯାକେ ନେଇଛନ୍ତି, ସେମାନେ କେତେ କଷ୍ଟ କରିଛନ୍ତି, କେତେ ଝଡ଼ଜନ୍ତା ସହିଛନ୍ତି, ସେମାନେ ଜାଣିଛନ୍ତି। ଆପଣ ହଠାତ୍ ଗାଁରୁ ଆସିବେ, ଆସିକି କହିବେ ମୁଁ ସନି ଲିଅନ୍, ମୁଁ ଶାହରୁଖ ଖାଁ, କିଛି ଟୋକା ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅକ୍ଷର ଜାଣିନାହାନ୍ତି, ଟିକେ ବଡ଼ି ଫଡ଼ି ବନେଇ ଟାଟୁ ଫାଟୁ କରି ମନେ ମନେ ତ ସଲମାନ ଖାଁ, ଶାହରୁଖ ଖାଁ ଏଠି ଆଉ କ'ଣ, ମନେ ମନେ ତୁମକୁ ଲୋକ ନ ପଚାରନ୍ତୁ, ତୁମ ମନେ ମନେ ଟାଟୁ ଫାଟୁ କରିଦେ ନେଲ, ଏଗୁଡ଼ା କ'ଣ ଭାଇ, ଏଗୁଡ଼ା ଅଯଥା। ମିଡ଼ିଆ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ଝାବଡ଼ ଯେଉଁ ଝାବଡ଼ ଝାବିଡ଼ି ଆସୁଛନ୍ତି ଏମାନଙ୍କୁ ଅଯଥା ବିଲକୁଲ ପବ୍ଲିସିଟି ଦିଅନ୍ତୁନି, ଯଦି ପବ୍ଲିସିଟି ଦେବାର ଅଛି ଯାଆନ୍ତୁ, ଯେଉଁମାନେ ଭେଟରାନ୍ ଆମର ବୁଢ଼ା ହେଇଗଲେଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ପ୍ରଶାନ୍ତ ପାଖକୁ ଯାଆନ୍ତୁ, ଉତ୍ତମ ମହାନ୍ତି ପାଖକୁ ଯାଆନ୍ତୁ, ଶ୍ରୀରାମ ମଣ୍ଡା ପାଖକୁ ଯାଆନ୍ତୁ, ତାଙ୍କଠାରୁ କିଛି ଜିନିଷ ଶିଖିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ନ୍ୟୁ ଜେନେରେସନ୍ର ଆର୍ଟିଷ୍ଟମାନେ ଆସୁଛନ୍ତି, ଆପଣ ସେମାନଙ୍କ ପାଖକୁ କେବେ ଗଲେଣି? ଉତ୍ତମ ମହାନ୍ତି ପାଖକୁ ଆପଣ କେତେଥର ଗଲେଣି? ନା, ସେମାନେ ବୁଢ଼ା ହେଇଗଲେ, କିନ୍ତୁ ସେଇମାନେ ଦିନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିଥିଲେ ଆଜିକି 20-30 ବର୍ଷ ହେଲା, ସେ ଶ୍ରୀରାମ ପଣ୍ଡା ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ଆଜିକା ଡେଟ୍ରେ ଆପଣଙ୍କର ପ୍ରଶାନ୍ତ ନନ୍ଦ ସାର୍ ହୁଅନ୍ତୁ, ସେମାନଙ୍କ ପାଖକୁ ତ ଆପଣମାନେ ଯାଉନାହାନ୍ତି। କେଉଁଠି ରାତି ପାଇଲେ, କେଉଁଠି କିଏ ଗୋବର ଗୋଟାଉଥିଲା, କିଏ କେଉଁଠି ଗାଁରେ କ'ଣ କରୁଥିଲା, ସିଏ ଚାଲି ଆସିଲେ, କିଏ ଟିକେ ଏମିତି ଦେଖାଇଦେଲା, ଆପଣ ମିଡ଼ିଆ ସବୁ ଘେରିଗଲେ ତାରି ମୁହଁକୁ। ଏଠୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଏ ଛତର ଖାଇ ଏ ଭାଡ଼ୁଆଙ୍କୁ ଆଉ ପବ୍ଲିସିଟି ନ କରି ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କଷ୍ଟ କରୁଛନ୍ତି, ଆପଣ ସିଦ୍ଧାନ୍ତ ମହାପାତ୍ର ପାଖକୁ ଯାଉନାହାନ୍ତି, ମନୋଜ ମିଶ୍ର ପାଖକୁ ଯାଆନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି ପାଖକୁ ଯାଆନ୍ତୁ, ଅନୁଭବ ମହାନ୍ତି ପାଖକୁ ଯାଆନ୍ତୁ, ନା ସେଠିକି ଆପଣମାନେ ଯିବେନି, ଆପଣମାନେ ଖାଲି ଏ ଛତର ଖାଇମାନଙ୍କ ପାଖକୁ ଯିବେ, ତାଙ୍କ କଥା ଆଣିକି ପବ୍ଲିସିଟି କରିବେ, ତେଣୁ ଏଗୁଡ଼ା ବନ୍ଦ କରନ୍ତୁ।